ହେଲା ବବି ରାଜ। ଦଳର ପରିଚାଳନା କମିଟିରେ ବି ରହିଲା ନାହିଁ ବବିଙ୍କ ନାମ। ନବୀନ କାହିଁକି ବିଦା କଲେ ବବିଙ୍କୁ? ୟାନିଙ୍କ ଚାଲ ବୁଝି ପାରିଲେନି କି ବବି? ନା ବବିଙ୍କ କ୍ୟାରିୟର ଶେଷ ହେବାକୁ ତୟାର ହେଲା ପ୍ଲାନ। 2024 ସାଧାରଣ ନିର୍ବାଚନରେ ବିଜେଡିର ଦୟନୀୟ ପ୍ରଦର୍ଶନ ପରେ ଦଳରୁ ନେତା ଛାଡ଼ିବା ଓ ଦଳ ଭାଙ୍ଗିବା ଭୟରେ ନବୀନ ଆରମ୍ଭ କରିଛନ୍ତି ଘର ସଜଡ଼ା। ଦଳର ସଂଗଠନକୁ କ୍ରିୟାଶୀଳ କରିବା ପାଇଁ ନବୀନ ଗଠନ କରିଛନ୍ତି ପରିଚାଳନା କମିଟି। ପୁରୁଣା ଅଭିଜ୍ଞ ନେତାଙ୍କୁ ଗୁରୁ ଦାୟିତ୍ୱ ମିଳିଥିବା ବେଳେ ନିରାଶ ହୋଇଛନ୍ତି ଦଳର ହେଭିୱେଟ୍ ନେତା ତଥା ପୂର୍ବତନ ସାଂଗଠନିକ ସମ୍ପାଦକ ବବି ଦାସ। ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସରଗରମ ହେବାରେ ଲାଗିଛି। ଆରମ୍ଭ ହୋଇସାରିଛି ନାନା କଳ୍ପନା ଜଳ୍ପନା। ନିଜକୁ ବିଜେଡିର ସର୍ବେ ସର୍ବା ମଣୁଥିବା ବବି ଆଜି ହତାଶ। ଘର ଆଗ ଆଜି ଖାଁ ଖାଁ। ନା ଭେଟିବାକୁ ଆସୁଛନ୍ତି ନେତା କି ଘର ସାମ୍ନାରେ ଲାଗୁଛି ବଡ଼ ବଡ଼ ଗାଡ଼ି। ଶ୍ରୀହୀନ ପାଲଟିଛି ବବିଙ୍କ ଉଆସ। ନିଜେ ହାରିବା ଓ ବାପାଙ୍କ ପାରମ୍ପରିକ ଗଡ଼ କୋରେଇରୁ ମା ହାରିବା ପରେ ବବିଙ୍କ ଗୋଡ଼ ତଳୁ ଖସି ପଡ଼ିଛି ମାଟି। ନିଜ ଜିଲ୍ଲାରେ ବି ବଜେଇ ପାରିଲେନି ଶଙ୍ଖ। ତା ପରଠାରୁ ବିଜେଡିରେ ଚାଲିଛି ବବିଙ୍କ ପକ୍ଷ ଛେଦନ। ପ୍ରଥମେ ନିର୍ବାଚନ ହାରିବା, ତାପରେ ସଂଗଠନରୁ କାଟି କମିବା ପରେ ନିଜର କୋହକୁ ସମ୍ଭରଣ କରିପାରୁନାହାନ୍ତି। ସିବିଆଇ ଓ ଇଡିର ଭୟ ମଧ୍ୟ ଗ୍ରାସିଛି ବବିଙ୍କୁ। ଦଳରୁ ସୁରକ୍ଷା ମିଳିବା ଆଶା ବି କ୍ଷୀଣ, ତେଣୁ ଚିନ୍ତାରେ ଆଖିକୁ ଆସୁନି ନିତ। ଏସବୁ କାରଣ ପାଇଁ ବବିଙ୍କୁ ସାଇଡ୍ କରୁଛି କି ବିଜେଡି? କାହିଁକି ନବୀନଙ୍କ ଭରସାର ପାତ୍ର ହୋଇପାରିଲେନି ବବି? ଡାନିଙ୍କ ସହ ଦୁଶ୍ମନୀ ଭାରି ପଡିଲା କି ବବିଙ୍କୁ? ସେପଟେ ବବିଙ୍କ ପରାକ୍ରମରେ ସବୁ ଫଳ ବୋଲାଉଛନ୍ତି ବହୁ ପୁରୁଣା ବିଜେଡି ନେତା। ବବିଙ୍କ ବିରୋଧରେ ମେଳି ହୋଇ ଫେରାଦ ହୋଇଛନ୍ତି ମୁଖିଆ ନବୀନଙ୍କୁ। କୁହାଯାଉଛି କି ବବିଙ୍କ କ୍ୟାରିୟର ଶେଷ କରିବାକୁ ରେଡି ହୋଇସାରିଛି ପ୍ଲାନ। ଇଏ ତ କେବଳ ଥିଲା ପ୍ରଥମ ଝଲକ, ଆଗକୁ ଟ୍ରେଲର ଆଉ ଫିଲ୍ମ ଆସିବାକୁ ବାକି ଅଛି ବୋଲି କହୁଛନ୍ତି ଦଳର ପୁରୁଖା ନେତାମାନେ। ଏବେ ରହିଛି ଅପେକ୍ଷା, କ'ଣ ହେବ ବବିଙ୍କ ଭବିଷ୍ୟତ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।